ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଥାଆନ୍ତୁ। ଆଜି ମୋର ଏ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଗାଈ ଚରାଇବାକୁ ଆସିଛି ଆଜ୍ଞା ଜଙ୍ଗଲ। ଆଜି କିଛି କହିବା ପାଇଁ ଚାହୁଁଛି କି କିଛି ଷ୍ଟୋରି। ସବୁ ବାପାଙ୍କ ଭାଗ୍ୟରେ ଝିଅ ହୋଇନଥାଏ ଆଜ୍ଞା। ସବୁ ବାପାଙ୍କ ଭାଗ୍ୟରେ ଝିଅ ହୋଇନଥାଏ। ରାଜା ଦଶରଥ ଯେତେବେଳେ ନିଜର ଚାରୋଟି ପୁଅଙ୍କ ବରଯାତ୍ରୀ ନେଇ ରାଜା ଜନକ ଦ୍ୱାରରେ ପହଞ୍ଚିବା ପରେ ରାଜା ଜନକ ସମ୍ମାନପୂର୍ବକ ବରଯାତ୍ରୀଙ୍କୁ ସ୍ୱାଗତ କରିଥିଲେ। ତାପରେ ରାଜା ଦଶରଥ ଆଗକୁ ଯାଇ ଜନକଙ୍କ ପାଦ ଛୁଇଁ ନେଲେ। ଚମକି ଯାଇ ଜନକ ରାଜା ଦଶରଥଙ୍କ ହାତ ଧରି କହିଲେ, "ମହାରାଜ, ଆପଣ ବଡ଼ ହେବେ, ବରପକ୍ଷ ହେବେ, ଏ ଓଲଟା ଗଙ୍ଗା କେମିତି ବହିଯାଉଛି?" ରାଜା ଦଶରଥ ଖୁବ୍ ସୁନ୍ଦର କଥାଟିଏ କହିଲେ, "ମହାରାଜ, ଆପଣ ଦାତା ଅଟନ୍ତି, କନ୍ୟା ଦାନ କରୁଛନ୍ତି। ମୁଁ ତ ଗ୍ରହୀତା, ଆପଣଙ୍କ କନ୍ୟାଙ୍କୁ ନେବାକୁ ଆସିଅଛି। ଏବେ ଆପଣ କୁହନ୍ତୁ, ଦାତା ଏବଂ ଗ୍ରହୀତା ମଧ୍ୟରୁ କିଏ ବଡ଼?" ଏହା ଶୁଣି ରାଜା ଜନକଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ଭାଗ୍ୟବାନ ସେ ଅଟେ, ଯାହା ଘରେ ଅଛନ୍ତି କନ୍ୟା। ସବୁ କନ୍ୟାଙ୍କ ଭାଗ୍ୟରେ ପିତା ହୋଇଥାନ୍ତି, କିନ୍ତୁ ସବୁ ପିତାଙ୍କ ଭାଗ୍ୟରେ ଝିଅ ହୋଇନଥାଏ। ଏ ଷ୍ଟୋରିକୁ ବୁଝି ଯଦି ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ ଦେବେ। କାହିଁକି ନା ଗାଈ ଚରାଇବା ମଧ୍ୟରେ ବି କିଛି ଗୋଟିଏ ଷ୍ଟୋରି ଆପଣଙ୍କୁ ଶୁଣେଇ ଦେଲି। ଏସବୁ ବିଲ, ଆମ ଗାଁର ବିଲ। ଇଏ ପଡ଼ିଆ। ପଡ଼ିଆରେ ଗାଈମାନେ ଚରିବେ। ବିଲ ଧାନ ସବୁ ବାହାରି ଗଲାଣି, ଦେଖିବେ, ଦେଖୁଛନ୍ତି। ଇଏ ସ୍ୱର୍ଣ୍ଣ ଧାନ ଗୋଟେ ଗୋଟେ ବାହାରିବା ଆରମ୍ଭ ହୋଇଗଲାଣି। ଯାହା ହଉ, ଆଜି ବର୍ଷା ଟିକେ ଛାଡ଼ି ଦେଇଛି, ନହେଲେ ବର୍ଷା ହେଉଥିଲା ଡେଲି। ଖରା ହୁଏ, ବର୍ଷା ହୁଏ, ଏମିତି ଲାଗି ରହିଥିଲା। କିନ୍ତୁ ଆଜି ସକାଳୁ ମାତ୍ରକେ ଖରା ହେଉଛି। ଆପଣଙ୍କ ଆଡ଼େ ପାଣିପାଗ କେମିତି, କମେଣ୍ଟରେ ଜଣାଇବେ। ପ୍ରଥମେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ, ରହୁଛି।